ଫେଲ୍ ମାରିଛି ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ, ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ବିଫଳ ପ୍ରଶାସନ। ପାଣି ଟିକିଏ ପାଇଁ ହୀନସ୍ଥା ହେଉଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଧାନକେରା ପଞ୍ଚାୟତବାସୀ। ପାନୀୟ ଜଳ ପାଇଁ ନଦୀର ଜଳକୁ ପମ୍ପ ଦ୍ୱାରା ଉଠାଇ ଓଭରହେଡ୍ ଟାଙ୍କି ଯୋଗେ ପାଣି ଯୋଗାଇ ଦିଆଯାଉଛି। ହେଲେ ନଦୀଟି ଦଳରେ ପରିପୂର୍ଣ୍ଣ ହୋଇଥିବାରୁ ତାହା ପିଇବା ଉପଯୋଗୀ ହୋଇପାରୁନି। ସଠିକ୍ ଭାବରେ ବିଶୋଧନ କରାଯାଉନଥିବାରୁ ପାଣିରେ ଜମି ରହୁଛି ମଇଳା, ଯାହାକୁ ପିଇବା ଫଳରେ ଗ୍ରାମବାସୀ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ପାଣି ଯୋଗୁଁ ବର୍ତ୍ତମାନ ଗାଁରେ ଏଭଳି ସମସ୍ୟା, ବହୁତ ପ୍ରକାର ଲୋକ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ରିସେଣ୍ଟଲି ଦୁଇ ଦିନ ତଳେ ମୋର ଗୋଟେ ପୁତୁରା ପେଟ ରୋଗର ଯନ୍ତ୍ରଣା ହୋଇଥିଲା ଏବଂ ମୁଁ ତାକୁ ଡାକ୍ତରଖାନା ନେଇକି ଭଲ କରି ଆଣିଥିଲି। ଆଜ୍ଞା, ଏଇ ସମସ୍ୟା ଯୋଗୁଁ ହିଁ ବହୁତ ଲୋକଙ୍କର ବହୁତ ପ୍ରକାର ସମସ୍ୟା ହେଉଛି। ସରପଞ୍ଚକୁ କହିଲା ସତ୍ତ୍ୱେ ମଧ୍ୟ ସେ ୟା ଉପରେ କୌଣସି ଆକ୍ସନ୍ ନେଉନାହାନ୍ତି। ଅସୁବିଧା ତ ସେଇ ପାଣି, ଦଳ ପାଣି ପିଉଛୁ, ସେଇ ପାଇପ୍ ଲଗେଇକି ଆଣିଲେ ସେଇ ଦଳ ମଇଳା ପୋକ ଜୋକ ସବୁ ଆସୁଛନ୍ତି ସେଥିରେ। ପାଣି ଭଲ ଦେଖାଯାଉଛି, ବସିଗଲା ପୁଣି ମଇଳା ପଡ଼ିଯାଉଛି ତଳେ ସବୁ। ସ୍ୱଚ୍ଛ ପିଇବା ପାଣି ପାଇଁ ନଦୀ ଉପରେ ନିର୍ଭର କରିଛନ୍ତି ଲୋକେ। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ଫଳଶୂନ। ଅନ୍ୟପଟେ ଏହା ଏକ ପ୍ରମୁଖ ସମସ୍ୟା ଏବଂ ପୂର୍ବରୁ ଏନେଇ ଅବଗତ ଅଛୁ। ତେବେ ଦାୟିତ୍ୱରେ ଥିବା ପମ୍ପ ଚାଳକକୁ ପାଣିର ବିଶୋଧନ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଧାନକେରା ସରପଞ୍ଚ। ଆମର ପାଣି ଟୋଟାଲ ଭାବରେ ନାହିଁ, ସେ ଯେଉଁ ନଦୀରୁ ପାଣି ଆସୁଛି ସେଇଟା ହେଉଛି ଲୁଣା ନଦୀ, ସେ ଦଳ ତା ଦେହରେ, ତା ଦେହରୁ ବି ସେ ପାଣି ଦେହରୁ ବି ଜିଆ ନଳ ଦଳ ଏଗୁଡ଼ା ସବୁ ଗୁଣ୍ଡ ବାହାରୁଛି, ଆମେ ସେଇଆକୁ ପିଉଛୁ। ଲୋକଙ୍କର ଚର୍ମ ରୋଗ ହେଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି, ଆମେ ଯେତେ ବି ଜଣେଇଲେ ବି କେହି ଆମ କଥା ଶୁଣିବାର ନାହାନ୍ତି। ଦାବି ରଖନ୍ତୁ ଆମେ ଟିକେ ମାନେ ସେଇଟାକୁ ଟିକେ ଭଲ ଟିକେ ଶସ୍ୟ ଇଏ କରିକି ଟିକେ ଛାଡ଼ନ୍ତୁ ବୋଲି ପାଣି ଆମେ ଏଗୁଡ଼ାକୁ ଜଣାଉଛୁ। ଯେହେତୁ ପାଣିର କ୍ୱାଲିଟି ଖରାପ ହୋଇଯାଇଛି ନଦୀର, ତେଣୁ ସେଥିପାଇଁ ଆମେ ମୁଁ ତାଙ୍କୁ ଆଗରୁ କହିଛି, ଏବେ ଗଲାକାଲି କହିଥିଲି, ଆଜି ବି କହିଛି ଯେ ତା'ର କ୍ୱାଣ୍ଟିଟି ଟିକେ ବଢ଼େଇ ଦିଅ, ଦେଖ ପାଣି କେମିତି ଆସୁଛି। ଯଦି ସେତେ ନହେଲା ତାହେଲେ ଆମେ ଏସ୍ଡିଓଙ୍କୁ ଜଣେଇବୁ କି ଯାଇକି ଜଣେଇବୁ, ଆଡ୍ରେସ୍ ଯାଇକି ଜଣେଇବୁ, ଜଣେଇଲା ପରେ ସେ ତା'ର ପ୍ରତିକାର ଇଏ କରିବେ ଆଉ। ସ୍ୱଚ୍ଛ ପାନୀୟ ଜଳ ପରିବର୍ତ୍ତେ ଦୂଷିତ ପାଣି ପିଇ ରୋଗାଗ୍ରସ୍ତ ହେଉଛନ୍ତି ଲୋକେ। ତେବେ ଦେଖିବାକୁ ବାକି ରହିଲା କେବେ ଭାଙ୍ଗୁଛି ପ୍ରଶାସନର ନିଦ। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।